हेलो फ्रेंड हाय जुहार इटा मुइटा सकाल सकाल इटा किचन के इटा पले आसी इटा दाल दुला इटा बुतरे थेसी बेले किनी इटा टिके चटनी इटा कर देसी इटा चटनी चुना करी कुरा सारला परे इटा टिके से चटनी के इटा परझी देसी पूरा सकालू सकालू तो समस्तकर घरे देखुथबो तो पूरा केते काम पूरा थेसी जे बेले ई दिन बोलबार के किनी बाबू किनी स्कूल नहीं जाइथा बेले सेथिर लागि मुई इटा चटनी करसी आउ इटा टिके सांबर टिके इटा बनासी इटा ମାନେ ସାମ୍ବରଟା ସବୁ ଟିକେ ଯେତେ ତୁନ୍ ଶାଗ ଥିଲା ସବୁ ଟିକେ କାଟି କୁଟା କରି ଇଟା ପ୍ରେସର୍ କୁକର୍ରେ ଇଟା ବସେଇ ଦେସି ତାପରେ ସିଟି 2-3ଟା ଗଲା ପରେ ତାପରେ ସେଟାକେ ପରଝି ଦେସି ତେତେଲ୍ ବି ଟିକେ ବି ଇଟା ବୁତରେଇ ଥିସି ତାପରେ ଆମର ବାବୁ କିନି ଯେନ୍ ଦିନ କିନି ସ୍କୁଲ୍ ଯାଏସି ମୁଇଁ ସେଦିନ ଯେନ୍ଟା ହେଲେ ସାମ୍ବର ନାଇଁ ତ ଚଟନି ଯେନ୍ଟା ହେଲେ ଗୁଟେ ନଏକା କରସିଁ ବେଲେ ଆଜି ବାବୁ ସ୍କୁଲ୍ ନି ଯାଇଥାର ବେଲେ ସେଥିର୍ଲାଗି ମୁଇଁ ସାମ୍ବର ବି କରଛେଁ ଆରୁ ତାପରେ ସେ ଚନାର ଚଟନି ବି ଟିକେ କରଛେଁ ତାପରେ ମୁଇଁ ଇଟା ବନଉଛେଁ ଇଟା ଇଟଲି ଇଟା ବନଉଛେଁ ଇଟା ବେଲେ ଇଟଲି ସାଙ୍ଗେ ଟିକେ ମତେ ଟିକେ ସାମ୍ବର ଟିକେ ବେଶୀ ବଢ଼ିଆ ଲାଗ୍ସି ପୁରା ବେଶୀ ବେଲେ ପୁରା ବେଶୀ ତାପରେ ହେଇ ହୁଆ ସାରଲା ପରେ ତାର୍ ବାପାକେ ଖାଇବାରଟା ଦେଇ ଦେସିଁ ଇଟା ଚାହା ଇଟା ଇଆଡ଼େ ଇଟା କରୁଛେଁ ଇଟା ଚାହା ଚୁଇ ହେଇ ହୁଆ ସାରଲା ପରେ ତାର୍ ବାପାକେ ଚାହା ଦେଇ ଦେସିଁ ତାପରେ ଅଫିସ୍ ବାହାରିବାର୍ ଲାଗି ଇଟା ତାର୍ ବାପା ପୁରା ରେଡ଼ି ଅଫିସ୍ ଯାଇ ସାରଲା ପରେ ଇଟା ବାବୁ ଇଟା ବ୍ରସ୍ ବ୍ରୁଷା ନି କରବାର୍ ତାଲି ତାକେ ଯାଉଛେଁ ଇଟା କରି ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ थैंक